ବନ୍ଧୁ, ଆଜିର ଦୁନିଆରେ ସମସ୍ୟା ଆଉ ପରିସ୍ଥିତିର ସାମ୍ନା ନିଜକୁ ହିଁ କରିବାକୁ ପଡ଼ିଥାଏ। କାହିଁକି ନା ଅନ୍ୟମାନେ ତ କେବଳ ସାନ୍ତ୍ୱନା ହିଁ ଦେଇଥାନ୍ତି, କିନ୍ତୁ କେହି କେବେ ସାଥ ଦେଇନଥାନ୍ତି। ଜୀବନକୁ ନେଇ ସମସ୍ତେ ଦୁଃଖ କରନ୍ତି, କିନ୍ତୁ ଯିଏ ଖୁସିରେ ବଞ୍ଚିବା ଶିଖିଛି ସେ କେବେ ବି ଦୁଃଖୀ ହୋଇନଥାଏ। ଭାରି ଅଜବ ଏ ଦୁନିଆର ଲୋକ ବନ୍ଧୁ। ଏଠି ସଚ୍ଚୋଟ ଆଉ ଭଲ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସ୍ୱାର୍ଥପର ଆଉ ମିଛ କହୁଥିବା ଲୋକଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। କଥା ନୁହେଁ ବନ୍ଧୁ, କାମରେ କରିକି ଦେଖ। କାହିଁକି ଲୋକ ଶୁଣିବା ପାଇଁ ନୁହେଁ, ଦେଖିବାକୁ ହିଁ ପସନ୍ଦ କରନ୍ତି। ଯେ ପର୍ଯ୍ୟନ୍ତ ନିଜ ଲୋକଙ୍କ ଠାରୁ ମଣିଷ ଧୋକା ନ ଖାଇଥାଏ, ସେ ପର୍ଯ୍ୟନ୍ତ ମଣିଷ ଜୀବନରେ ବଞ୍ଚିବା ଶିଖିନଥାଏ। ନିଜ ଇଚ୍ଛା ଅନୁସାରେ ଚାଲିଲେ ମଣିଷ ଯେତିକି ଭୁଲ ନ କରିଥାଏ, ସେତିକି ଭୁଲ ଲୋକଙ୍କ କଥାକୁ ଶୁଣିକି କରିଥାଏ। କିଛି ସମ୍ପର୍କ ଏମିତି ଥାଏ ବନ୍ଧୁ, ସେଥିରୁ ଆମକୁ କିଛି ଲାଭ ମିଳିନଥାଏ, ଆମ ଜୀବନକୁ ତାହା ଧନୀ କରିଦେଇଥାଏ। ନିଜ ଦୁଃଖ ଲୁଚାଇବା ପାଇଁ ଅନେକ ଉପାୟ ଥାଏ, କିନ୍ତୁ ହସିବା ହିଁ ସର୍ବଶ୍ରେଷ୍ଠ ହୋଇଥାଏ। ମୃତ୍ୟୁ ଏମିତି ହିଁ ଆସିଥାଏ ଯେମିତି ମଣିଷ କିଛି ନୁହେଁ, ଜୀବନ ସବୁ କିଛି, କିନ୍ତୁ ପ୍ରକୃତରେ ଜୀବନ ହିଁ କିଛି ନୁହେଁ। ଆଉ ବନ୍ଧୁ, ସମୟ, ବିଶ୍ୱାସ ଆଉ ସମ୍ମାନ, ଏଇ ତିନି ଜଣ ଏମିତି ପକ୍ଷୀ ଅଟନ୍ତି, ଥରେ ଉଡ଼ିଗଲେ ଆଉ କେବେ ବି ଫେରନ୍ତି ନାହିଁ। ଆପଣ କ'ଣ ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ଆପଣଙ୍କ ଭିତରେ କ'ଣ ଅଛି ଏହା ହିଁ ମହତ୍ତ୍ୱପୂର୍ଣ୍ଣ। ଯିଏ ବନ୍ଧୁ କଥାକୁ ସହି ନପାରେ, ପ୍ରକୃତରେ ସିଏ ହିଁ ବନ୍ଧୁ ହୋଇନଥାଏ। ଆଉ ଯେଉଁଠି ବୁଝାମଣା ନଥାଏ, ତାହା ସମ୍ପର୍କ ହୋଇନଥାଏ। ଜୀବନରେ ଖୁସିକୁ ଖୋଜିବା ହିଁ ଦୁଃଖୀ ହେବାର ସବୁଠୁ ବଡ଼ କାରଣରୁ ଗୋଟିଏ ହୋଇଥାଏ। ଭାଗ୍ୟକୁ ଦୋଷ ଦେଉଥିବା ଲୋକ କେବେ ଯଦି ସମୟ ମିଳେ, ତେବେ ଥରେ ଗୋଟିଏ ଗରିବ ଲୋକ ପାଖରେ ବସିକି ପଚାରିବ କି ଜୀବନ କ'ଣ ଅଟେ, ସବୁକିଛି ବୁଝିପାରିବ। ମରିବା ପାଇଁ ବନ୍ଧୁ ଗୋଟିଏ ସେକେଣ୍ଡ ଲାଗିନଥାଏ, କିନ୍ତୁ ଜୀବନରେ ବଞ୍ଚିବା ପାଇଁ ମନରେ ସାହସ ରହିବା ଦରକାର। ଆଜିର ଦୁନିଆରେ ବଞ୍ଚିଥିବା ଲୋକଙ୍କୁ ତଳେ ପକାଇବା ପାଇଁ ଆଉ ମରିବା ଲୋକଙ୍କୁ ଉଠାଇବା ପାଇଁ ଅନେକ ଲୋକ ଏକତ୍ର ହୋଇଯାଆନ୍ତି, କିନ୍ତୁ ବିପଦ ସମୟରେ ସାହାଯ୍ୟର ହାତ କେହି ବି ବଢ଼ାନ୍ତି ନାହିଁ। ସେଥିପାଇଁ ବନ୍ଧୁ, ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରିନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ। ଏହା ହିଁ ଜୀବନର ବଞ୍ଚିବାର କଳା ଅଟେ ବନ୍ଧୁ। ନିଜେ ଖୁସିରେ ରୁହ, ଅନ୍ୟକୁ ଦୁଃଖ ନ ଦିଅ। ମଣିଷ ଜୀବନ ସେତେବେଳେ ହିଁ ସୁନ୍ଦର ଲାଗିଥାଏ ବନ୍ଧୁ, ଯେତେବେଳେ ସେ ଅନ୍ୟଠାରୁ ଆଶା କମ୍ ଆଉ ନିଜ ଉପରେ ବିଶ୍ୱାସ ଅଧିକ ରଖିଥାଏ। ପ୍ରତ୍ୟେକ ଦୁଃଖ କଷ୍ଟ ମଣିଷର ହୃଦୟକୁ ଭାଙ୍ଗି ଦେଇଥାଏ ସତ, କିନ୍ତୁ କିଛି ନା କିଛି ଶିକ୍ଷା ଦେଇଯାଇଥାଏ, ଆଉ ସେଇ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ମଣିଷ ଦିନସାରା କାମ କରିକି ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା ନିରାଶ ଦ୍ୱାରା ମଣିଷ ଅଧିକ ଥକି ଯାଇଥାଏ। ଜୀବନରେ ସବୁ କିଛି କର ବନ୍ଧୁ, କିନ୍ତୁ ଖୁସି ରହିବା ପାଇଁ ଚାହୁଁଥିଲେ କେବେ ବି କାହାଠାରୁ କିଛି ଆଶା ନ କର। ଯଦି କୌଣସି ଲୋକର କଥା ଖରାପ ଲାଗୁଥାଏ, ତେବେ ଏଇ ଦୁଇ ପ୍ରକାରରେ ଚିନ୍ତା କରନ୍ତୁ। ଯଦି ସେ ଲୋକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେବେ ତା କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି ସେ କଥା ଗୁରୁତ୍ୱପୂର୍ଣ୍ଣ, ତେବେ ସେ ଲୋକକୁ ଭୁଲି ଯାଆନ୍ତୁ। ଭଲ ଲୋକ ସହିତ ଭଲ, କିନ୍ତୁ ଖରାପ ଲୋକଙ୍କ ସହିତ କେବେ ବି ଖରାପ ହୁଅ ନାହିଁ। କାହିଁକି ନା ହୀରାରେ ହୀରାକୁ କଟା ଯାଇଥାଏ, କିନ୍ତୁ କାଦୁଅରେ କାଦୁଅକୁ ସଫା କରାଯାଇନଥାଏ। ଯଦି କିଏ ମୋର ଖରାପ କରୁଛି, ତେବେ ସେ କର୍ମ ତାହାର, ମୁଁ କାହାର ଖରାପ କରିବି ନାହିଁ, ଏ ଧର୍ମ ମୋର। ଆଉ ବନ୍ଧୁ, ଜୀବନରେ କରିଥିବା ଭୁଲକୁ ଭୁଲି ଯାଆନ୍ତୁ, ସେ ଭୁଲ କ'ଣ ଶିକ୍ଷା ଦେଇଛି ତାକୁ କେବେ ବି ଭୁଲନ୍ତୁ ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।